ମାମା ଆଜି କହୁଛି ନେଇଯାଉ ଆମେ କାମ କରିବି। ତମର କାମ କରିବି ସତରେ ମାମା। ମୁଁ ଚାବିନି ମତେ ନେଇଯାଅ। ମାମା ମତେ ଆଜିକି ନେଇଯାଅ, ମୁଁ କାମ କରିବି। ମାମା ମୁଁ ତମର କାମ କରିବି ସୁଚାବିନି ନାଚ। ଝିଅ ଏ କଣ ହେଲା କାଞ୍ଚ କଣ ପାଇଁ? କଣ ହେଲା? କଣ ହେଲା କାଇଁ କାଞ୍ଚ? ମୁଁ ଗୋଟେ ଝିଅଟା ବୋଲି ମତେ ମାମା ଚାଲିକି ଗଲେ। ମାଇ ଗଡ୍, ତମର ଝିଅଟେ ବୋଲି ତମ ମାମା ଛାଡ଼ି ଦେଇ ପଳେଇଲେ? ହଁ। ଆରେ ସେ ମା ନା ରାକ୍ଷା ଶୁଣି। ଆଚ୍ଛା ତମ ଘର କୋଉଠି? ବାଲୁଙ୍ଗାରେ। ବାଲୁଙ୍ଗା କୋଉ ସାହି? ଅଶୋକ ନଗର। ଅଶୋକ ନଗର। ଆଚ୍ଛା ଆଚ୍ଛା, ବାଲୁଙ୍ଗା ଅଶୋକ ନଗର ଏତେ ବଡ଼ ଛାଡ଼ିକି ଯାଇଛନ୍ତି। ଆଚ୍ଛା ତମ ବାପାଙ୍କ ନାଁ? ପ୍ରଦୀପ କୁମାର ସେନାପତି। ମାଙ୍କ ନାଁ? ମିଲି ସେନାପତି। ମିଲି ସେନାପତି। ଆଚ୍ଛା ହଉ ହଉ, ଆଉ କାନ୍ଦନି କାନ୍ଦନି, ମୁଁ ବୁଝୁଛି ଯଦି କହୁଛି ଦେଖିଆ। ତମ ମାଙ୍କର ଫୋନ୍ ଅଛି? ହଁ। କହିଲ ନମ୍ବର କହିଲ। 98210331। ଆଉ ରିଙ୍ଗ ହଉଛି, କାନ୍ଦନି କାନ୍ଦନି। ହ୍ୟାଲୋ, ମିଲି ସେନାପତି କହୁଛନ୍ତି? ହଁ। ଆଚ୍ଛା ଆପଣଙ୍କ ଘରେ ଝିଅ ଅଛି ନା କୁଆଡ଼େ ସ୍କୁଲ ଯାଇଛି? କଣ କହିଲେ? ଘରେ ଅଛି। କାହିଁ ମିଛ କଥା କହୁଛନ୍ତି କହିଲେ? ଝିଅ ଉପରେ ମନ୍ଦିର ଛାଡ଼ି ଦେଇ ଯାଇଛନ୍ତି? ହଁ କଣ କହିଲେ? ଘରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଠ ପଢ଼ିବାକୁ ପଇସା ନାହିଁ ବୋଲି ତମ ଝିଅକୁ ମନ୍ଦିର ଛାଡ଼ି ଦେଇ ପଳେଇଲ? ଆରେ ବାଃ। ତମ ଘରେ କିଏ କିଏ ଅଛ? ସ୍ୱାମୀ ସ୍ତ୍ରୀ ପିଲେ ପୁଅଟେ। ପୁଅ ଖାଇବାକୁ ଅଛି, ଝିଅ ପାଇଁ ନାହିଁ। ଆରେ ବାଃ, ଭଲ କଲ ଆଉ। ଏଇ ଦେଖ ତମ ଝିଅ ଏଠି କାନ୍ଦି କାନ୍ଦି ମତେ କେମିତି ଅବସ୍ଥା ତାର ହେଲାଣି ଦେଖିଲ। ଶୁଣ ତା ଟୋନ୍ ଶୁଣ। ମାମା ଆଜି ମତେ ନେଇଯାଅ, ମୁଁ କାମ କରିବି। ଛୋଟ ଝିଅଟେ କହୁଛି ମତେ ନେଇଯାଅ, ମୁଁ ଘର କାମ କରିବି। ତମକୁ ଟିକେ ଲାଜ ସରମ ଲାଗିବା କଥା। ଯଥାଶୀଘ୍ର ଝିଅକୁ ନେଇକି ଯିବ ନା ତମକୁ ପୋଲିସ ଷ୍ଟେସନ ଦେବି? ଯଥାଶୀଘ୍ର ଆସ, ଯଥାଶୀଘ୍ର ନେଇକି ଯାଅ। ନ ନେବ ମୁଁ ନେଇ ଘରେ ଛାଡ଼ିକି ଆସିବି ତାକୁ ନେଇକି। ଯଥାଶୀଘ୍ର ଆସିକି ନେଇକି ଯାଅ। ହଉ ମାମା କାନ୍ଦନି କାନ୍ଦନି, ମୁଁ ମାଆକୁ ଫୋନ୍ କରି। ମାମା ମୁଁ ଅଛି ଏଇଠି, ମୁଁ ଏଠି ମନ୍ଦିର ପୂଜା କରିକି ଆସିକି ତମକୁ ମାମା ନ ଆସିଗଲେ ମୁଁ ତମକୁ ନେଇ ଘରେ ଛାଡ଼ିକି ଆସିବି। ଖାଇକି ଆସ, ସକାଳୁ ଖାଇକି ଆସିଛ? ଖାଇକି ଆସିଛ? ହଉ ବସ ବସ, କାନ୍ଦନି କାନ୍ଦନି। କି ଆଶ୍ଚର୍ଯ୍ୟ କଥା, କି ଯୁଗ ହେଲା, ଏ ଝିଅ ପିଲାଟା ବୋଲି ଛାଡ଼ି ଦେଇକି ପଳେଇଛନ୍ତି। ଆଉ ବସ, ମୁଁ ଗୋଟେ ମନ୍ଦିର ବୁଡ଼ା ବୁଲିକିରି ପୂଜା କରିକି ଆସୁଛି ହେଲା। ବସ ତମେ। जाने जिनको नहीं है बेटियां, जिस माँ ने विदा की है बेटियां, पूछो उस माँ से कि क्या होती है बेटियां। माँ मुझ पे तू कर उपकार, माँ मुझ पे तू कर उपकार, जन्म से पहले तू मुझको न मार, जन्म से पहले तू मुझको न मार, सुन ले तो अपनी बेटी की पुकार, सुन ले तो अपनी बेटी की पुकार, जन्म से पहले तू मुझको न मार, जन्म से पहले तू मुझको न ନମସ୍କାର ଆଜ୍ଞା। ଦେଖିଲେ କେତେ ବଡ଼ ସୁନ୍ଦର ଭିଡ଼ିଓଟିଏ। ଝିଅ କେବେ ଅଲଡ଼ା ନୁହଁ, ଝିଅ ହେଉଛି ଘରର ଲକ୍ଷ୍ମୀ। ଆଉ ସେଇ ଝିଅ ଦିନେ ମା ହେଉଛି, ସେଇ ଝିଅ ଦିନେ ଜେଜେମା ହେଉଛି, ସେଇ ଝିଅ ଦିନେ ଆଈ ହେଉଛି। ଆଉ ଯେଉଁ ଘରେ ଝିଅ ନାହିଁ ସେଇ ଘରର ଲକ୍ଷ୍ମୀ ବି ନାହାନ୍ତି, ସେ ଘରର ମର୍ଯ୍ୟାଦା ନାହିଁ, ସେ ଘର ସୁନ୍ଦର ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଝିଅ ପିଲା ଭାବିକି ଆପଣ ତାକୁ କେଉଁଠି ଛାଡ଼ି ଦିଅନ୍ତୁନି। କିମ୍ବା ଭ୍ରୂଣ ହତ୍ୟା ଯେଉଁ ଆମର ଆଜିକାଲି ଚାଲିଛି, କନ୍ୟା ଭ୍ରୂଣ ହତ୍ୟା, ସେ କାମ ବି କରନ୍ତୁନି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଝିଅଟି ହେଲେ ତାକୁ ସ୍ନେହ ଦିଅନ୍ତୁ। ପୁଅ ଯେତିକି ଆଜିକା ଦୁନିଆରେ ଝିଅ ବି ସେତିକି।
पुओ जी पाठ पढ़ी चाकरी कर झील भी चाकरी कर तेणु आपण मानक मोर अनुरोध आपण भिडियोटी देखिए किसी शिखंतु आउ झील मानक आदर करंतु जत्न दियंतु झील मानक अलड़ा भाविकी ताको किसी अनादर करंतु नहीं रही नमस्कार।